ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ମହିଳା ଯୁବତୀ ତଥା ମଙ୍ଗୁଳା କନ୍ୟା, ଯାହାର ନାଁ ହେଉଛି କୋମଲ, ଯିଏକି ଜଣେ ଓକିଲାତି ପାଠ ପଢ଼ୁଥିବା ଛାତ୍ରୀ। ଆଉ ସେ ବି ଏବେ ବେଦୀ ଉପରୁ ନିଜ ବାହାଘର ନିଜେ ଭାଙ୍ଗିକି ଫେରିଛି। ଆଉ ଏ ହେଉଛି ସେହି କୋମଲକୁ ବିବାହ କରିବାକୁ ଯାଉଥିବା ସ୍ୱାମୀ, ଯାହାର ନାଁ ହେଉଛି ନସ୍ତିବ, ଆଉ ଯିଏକି ବାହାଘର ବେଦୀ ଉପରେ ନିଜର ଶ୍ୱଶୁରଙ୍କର ଲୋକଙ୍କୁ ଫର୍ଚୁନର କାର୍ ଡିମାଣ୍ଡରେ ମାଗିଥିଲେ। ଆଉ ଫର୍ଚୁନର ଗାଡ଼ି ନଦେଲେ ଏ ବାହାଘର ଭାଙ୍ଗିଦେବେ କହି କନ୍ୟା ଘର ଲୋକଙ୍କୁ ନାଲି ଆଖି ଦେଖାଉଥିଲେ। ଦର୍ଶକ ବନ୍ଧୁ, ଏ ବାହାଘର ଥିଲା ଆରେଞ୍ଜ ମ୍ୟାରେଜ୍। ଏ କାହାଣୀ ଆରମ୍ଭ ହୋଇଥିଲା ସେଇଦିନ, ଯେଉଁଦିନ ପ୍ରଥମ ଥର ନସ୍ତିବ କୋମଲକୁ ଦେଖିବାକୁ ତାଙ୍କ ଘରକୁ ଆସିଥିଲା। ଆଉ ନସ୍ତିବ କୋମଲକୁ ପ୍ରଥମ ଦେଖାରେ ହିଁ ପସନ୍ଦ କରିଥିଲା। ଆଉ ନସ୍ତିବ ତା ପରଦିନ ବାପାଙ୍କୁ ଯାଇ କହିଥିଲା, ଯଦି ବି ମୁଁ କେବେ ବାହା ହେବି ତାହେଲେ କୋମଲକୁ ହିଁ ବାହା ହେବି। ସେଦିନଠାରୁ କୋମଲ ଆଉ ନସ୍ତିବର ବାହାଘର ପ୍ରସ୍ତୁତି ଆରମ୍ଭ ଚାଲିଥିଲା। ଭଲରେ ଅତିଥିମାନଙ୍କ ଦେଖି କୋମଲ ମଧ୍ୟ ନସ୍ତିବର ବାହାଘର ମଧ୍ୟ ଆରମ୍ଭ ହେବାକୁ ଯାଉଥିଲା। ଭଲ ବାର ତିଥି ଦେଖି କୋମଲର ବାହାଘର ଆରମ୍ଭ ହୋଇଥିଲା। କୋମଲର ଶାଶୁଘର ଯିବ ବୋଲି ଝିଅ ଘର ଲୋକଙ୍କ ପାଦ ଯେମିତି ତଳେ ଲାଗୁନଥିଲା। ସମସ୍ତେ ଖୁସିରେ ଥିଲେ। ଆଉ ଏପଟେ ଆଗକୁ ବିବାହ କରିବାକୁ ଯାଉଥିବା କୋମଲ ଆଉ ନସ୍ତିବ ମଧ୍ୟ ଫୋନରେ କଥାବାର୍ତ୍ତା ହେବା ଆରମ୍ଭ କରିଦେଇଥିଲେ। ପରେ ସେହିଦିନ ଚାଲି ଆସିଥିଲା, ଯେଉଁଦିନ କୋମଲ ବହୁ ବେଶ ଧରି ବସିଥିଲା। ଆଉ ଅନ୍ୟପଟେ ବାଣ ବାଜା ରୋଷଣୀ କରି ନସ୍ତିବ ଝିଅର ଘରକୁ ବରଯାତ୍ରୀ ନେଇ ପହଞ୍ଚିଥିଲା। ସମସ୍ତଙ୍କ ମୁହଁରେ ହସ ଥିଲା। ଆଉ କୋମଲ ମଧ୍ୟ କନ୍ୟା ବେଶ ଧରିବା ପରେ ବହୁତ ସୁନ୍ଦର ଦେଖାଯାଉଥିଲା। ଏପଟେ ବର ବେଶ ଧରି ନସ୍ତିବ କନ୍ୟାଙ୍କୁ ଘରେ ପହଞ୍ଚି ଯାଇଥିଲା। କୋମଲ ମଧ୍ୟ ବାହାଘର ପାଇଁ ପୁରା ପ୍ରସ୍ତୁତି ହୋଇଯାଇଥିଲେ। ଆଉ ବ୍ରାହ୍ମଣ ମଧ୍ୟ ବେଦୀ ଉପରେ ବାହାଘର ମନ୍ତ୍ର ପଢ଼ିବା ଆରମ୍ଭ କରିଦେଇଥାନ୍ତି। ଏମିତି ଦେଖୁ ଦେଖୁ ବାହାଘରର କିଛି ସମୟ ବିତି ଯାଇଥିଲା। ଶେଷରେ ସମୟ ଆସିଥିଲା କୋମଲ ଆଉ ନସ୍ତିବର ସେଇ ହାତ ଘଣ୍ଟି ପଡ଼ିବାର ସମୟ, ଯିଏକି ଯେଉଁଠି ଥିଲେ ସମସ୍ତେ ବେଦୀ ପାଖକୁ ଆସିଲେ ହେରି ଦୌଡ଼ିକି। ଆଉ ହାତ ଗଣ୍ଠି ପଡ଼ିବା ବେଳେ ହଠାତ୍ ବାହାଘର ମଝିରୁ ନସ୍ତିବ ଫର୍ଚୁନର କାର୍ ଦରକାର ବୋଲି ସେ କହିଥିଲେ, ଯାହାକୁ ଶୁଣିଲା ପରେ କନ୍ୟା କୋମଲଙ୍କ ସହ କୋମଲର ପରିବାର ଲୋକ ମଧ୍ୟ ଯେମିତି ମୁଣ୍ଡରେ ହାତ ଦେଇଥିଲେ। ଏପଟେ ବରର ପାଟି ଶୁଣି ବରର ବାପା ମା ମଧ୍ୟ ସେଇ ସମାନ କଥା ହିଁ କହିଥିଲେ। ବାହାଘରରେ ଆମର ଫର୍ଚୁନର ଡିମାଣ୍ଡ ଥିଲା, ସେହି କାର୍ କୁଆଡ଼େ ଗଲା ବୋଲି ବା ବର ଘର ଲୋକ ମଧ୍ୟ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଇଥିଲେ। ଏପଟେ କୋମଲର ବାପା ମା ବରର ପାଦ ତଳେ ପଡ଼ିଯାଇଥିଲେ ଆଉ କହିଥିଲେ କି, ବାବାରେ, ଆମର ଭୁଲ ହୋଇଯାଇଛି, ଆମେ ଫର୍ଚୁନର କାର୍ ଆରେଞ୍ଜ କରିପାରିଲୁନି। ବାହାଘର ପରେ ଆମେ ଯୋଗାଡ଼ କରି ନିଶ୍ଚିନ୍ତ ଭାବରେ ଫର୍ଚୁନର କାର୍ ଆପଣଙ୍କୁ ଦେବୁ। କିନ୍ତୁ ବରର କେବଳ ଗୋଟିଏ ଜିଦ୍ ଥିଲା, ଯିଏକି ଏକା ଫର୍ଚୁନର କାର୍ ନହେଲେ ସେ ଆଉ କେବେ ବାହା ହେବେନି। ଦର୍ଶକ ବନ୍ଧୁ, ସେତିକି ବେଳେ ବେଦୀ ଉପରେ ମୁଣ୍ଡରେ ଓଢ଼ଣା ଦେଇଥିବା କନ୍ୟା ବେଶ ଧରି ବସିଥିବା ଝିଅ କୋମଲ ସିଧା ବେଦୀ ଉପରକୁ ଉଠି ପଡ଼ିଲା। ଆଉ ବାସ୍ ତଥା ନସ୍ତିବକୁ ସେ ଗୋଟିଏ କଥା କହିଥିଲେ କି, ତୁ କ'ଣ ଏ ବାହାଘର ଭାଙ୍ଗିବୁ? ଏ ବାହାଘର ଏବେ ହିଁ ମୁଁ ଭାଙ୍ଗି ଦେଉଛି। ବାସ୍, ସେଇଠି ହିଁ ଭାଙ୍ଗି ଯାଇଥିଲା କୋମଲ ଆଉ ନସ୍ତିବର ବାହାଘର। ପରେ ଗଣମାଧ୍ୟମ ଆଗରେ କୋମଲ ଓ ନସ୍ତିବର ପରିବାର ବିରୁଦ୍ଧରେ ଏମିତି କିଛି ପ୍ରତିକ୍ରିୟା ଦେଇଥିଲା ଆଉ କହିଥିଲା କି ଆମ ପରିବାର ପ୍ରତି ହୋଇଥିବା ଅନ୍ୟାୟ ପାଇଁ କୋମଲ ନ୍ୟାୟ ମଧ୍ୟ ମାଗିଥିଲା, ଯାହାଫଳରେ ପୁରା ହରିୟାଣାରେ ଏବେ ବି କୋମଲ ଆଉ ନସ୍ତିବର ଖବର ଯେମିତି ଘରେ ଘରେ ଚର୍ଚ୍ଚା ହେଉଛି।